ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦକୁ ପ୍ରଧାନମନ୍ତ୍ରୀଙ୍କ ପ୍ରୋତ୍ସାହନ, ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବ୍ୟବହାରକୁ ଗୁରୁତ୍ୱ, ନିଜେ ବ୍ୟବହାର କରି ଅନ୍ୟମାନଙ୍କ ପାଇଁ ସୃଷ୍ଟି କଲେ ଉଦାହରଣ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ରାଜ୍ୟର ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ପ୍ରଚାର ପ୍ରସାର କରିବା ପାଇଁ କିପରି ନିଜେ ସେସବୁକୁ ବ୍ୟବହାର କରନ୍ତି ସେ କଥା କହିଛନ୍ତି। ଆସାମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିର୍ମିତ ପାରମ୍ପରିକ ଗାମୁଛା ବ୍ୟବହାର କରି ଅନେକ ଜାତୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥାଏ। ସର୍ବସାଧାରଣରେ ମଧ୍ୟ ସେ କୁର୍ତ୍ତା ପାଇଜାମା ସହିତ ଏହି ଗାମୁଛା ପକାଇଥିବାର ଦେଖାଯାଇଛି। ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଏହି ଗାମୁଛା ଅତ୍ୟନ୍ତ ଆରାମଦାୟକ। ଆସାମର କାକଟି ପାପୁଙ୍ଗ ବିକାଶ ବ୍ଲକର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ସେ ଏହି ଗାମୁଛା କିଣିଛନ୍ତି। ପ୍ରଧାନମନ୍ତ୍ରୀ ଏହି ଗୋଷ୍ଠୀର ୱେବ୍ ପୃଷ୍ଠାର ଏକ ସ୍କ୍ରିନ୍ସଟ୍ ସଂଲଗ୍ନ କରିଛନ୍ତି, ଯେଉଁଠାରେ ଉତ୍ପାଦର ଉପଲବ୍ଧି ବିଷୟରେ ଜଣାଯାଇଛି। ଏହା ସହିତ ଏହି ୱେବ୍ ପେଜ୍ର ଉକ୍ତ ସ୍କ୍ରିନ୍ସଟ୍ ମଧ୍ୟ ସେ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କେରଳର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ ଉତ୍ପାଦକୁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି। କେରଳରେ ଅବସ୍ଥିତ ମହିଳାମାନଙ୍କ ଦ୍ୱାରା ନିର୍ମିତ କ୍ଲାସିକ୍ ପାମ୍ କ୍ରାଫ୍ଟ ନୀଲା ଭିଲ୍ଲାକୁ କିଣିବାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆମ ଦେଶରେ ସ୍ଥାନୀୟ ହସ୍ତଶିଳ୍ପରେ ନାରୀମାନଙ୍କ ଦ୍ୱାରା ତିଆରି ଉତ୍ପାଦଗୁଡ଼ିକର ଯେପରି ଭାବରେ ସଂରକ୍ଷଣ ଓ ବ୍ୟବହାର କରାଯାଉଛି ଏବଂ ଏହି ଉତ୍ପାଦଗୁଡ଼ିକ ଯେପରି ଲୋକପ୍ରିୟ ହୋଇପାରିଛି ତାହା ପ୍ରଶଂସନୀୟ। ଏହା ସହିତ ପଶ୍ଚିମବଙ୍ଗର ହସ୍ତତନ୍ତ ଜୁଟ୍ ଫାଇଲ୍ ଫୋଲ୍ଡର ବିଷୟରେ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ରାଜ୍ୟର ଆଦିବାସୀ ସମ୍ପ୍ରଦାୟ ଦ୍ୱାରା ନିର୍ମିତ ଜୁଟ୍ ତିଆରି ଏହି ଆବଶ୍ୟକୀୟ ଜିନିଷ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଘରେ ରହିବା ଉଚିତ। ପ୍ରଧାନମନ୍ତ୍ରୀ ନାଗାଲାଣ୍ଡର ନାଗା ଶାଲ୍ ବିଷୟରେ ମଧ୍ୟ କହିଛନ୍ତି। ଏହି ନାଗା ଶାଲ୍ ପ୍ରଧାନମନ୍ତ୍ରୀଙ୍କ ଏକ ପସନ୍ଦର ଜିନିଷ ବୋଲି ଜଣାଯାଏ, କାରଣ ଅନେକ ବାର ବିଭିନ୍ନ ଲାଇଭ୍ ଭିଡିଓ କନଫରେନ୍ସିଂ କାର୍ଯ୍ୟକ୍ରମରେ ସେ ଏହି ଶାଲ୍କୁ ପିନ୍ଧିଥିବାର ଦେଖିବାକୁ ମିଳେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଖଦି ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ସହିତ ଏହି ଉଦ୍ୟୋଗରେ ମହିଳାମାନଙ୍କର ସହଯୋଗକୁ ବିଶେଷ ଭାବରେ ପ୍ରଶଂସା କରିଛନ୍ତି। ଖଦି ତିଆରି ଏକ ମଧୁବନୀ ଷ୍ଟୋଲ୍ ନିଜେ କିଣିଥିବାର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ସେହିପରି ଗୋଣ୍ଡ ସମାଜର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସୁନ୍ଦର ଓ ନିଆରା ପେଣ୍ଟିଂ କିଣିଥିବାର ଏକ ଚିତ୍ର ମଧ୍ୟ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।